ନା ହେଉଛି ମହେଶ୍ୱର ବେହେରା। କ'ଣ କହିବି, ଆପଣଙ୍କର ଯେଉଁ ରାସ୍ତା ହେଇଛି ନିମ୍ନମାନ ରହିଛି, ଯାହାଫଳରେ ତଢ଼ା ମଧ୍ୟ ହେଇଛି, ଏକୁ ସିଆର୍ସିଙ୍କୁ ଟ୍ୱିଟ୍ କୁପାରେ କ'ଣ କହିବେ ଆପଣ? ଏ ଯେଉଁ ରାସ୍ତା କାମ ହୋଇଛି, ଯାହାକି ଇଏ ହେଉଛି 2,82,00,000 ଟଙ୍କାର ପ୍ରୋଜେକ୍ଟ ହେଇଛି, ବୁଝିପାରିଲେ କି? ଏ ରାସ୍ତା କାମରେ ବହୁତ ହଲୁଟ ହେଉଛି, ଅତି ନିର୍ମାଣ କାମ ହେଉଛି। ଏହାକୁ ଆମେ କହିଲା ପରେ ବି ଇଏ ମାନେ କଣ୍ଟ୍ରାକ୍ଟର ଶୁଣିବାର ନାହିଁ। ତାପରେ ଏଠି ଯେଇ ବି ଆସିବାର ନାହିଁ, କେହି ବି ଉପର ଅଧିକାରୀ କେହି ଆସିବାର ନାହିଁ। ଧରଣୀଧର ବସ୍ତିଆ, କ'ଣ କହିବେ ଆପଣଙ୍କର ଯେଉଁ ରାସ୍ତା କାମ ହୋଇଛି, କ'ଣ ଏହାକୁ ନେଇକି ଅଭିଯୋଗ ଅଛି? ଇଏ ରାସ୍ତା ତ ଅତି ନିମ୍ନମାନର ହେଲା, ଯିଏକି ଆମେମାନେ ଯାହା କହିଲେ ବି ସୁଦ୍ଧା ସେ ଯେଉଁଭଳି ତା ମନ ଇଚ୍ଛା ସେ କହିବା। କାହା ମନ ଇଚ୍ଛା? କଣ୍ଟ୍ରାକ୍ଟର। ଆଚ୍ଛା ଆଚ୍ଛା, ଜେଇ କି କେହି ବାବୁ କେହି ଏଠି ଦେଖା ନାହାନ୍ତି, ତା ମନ ଇଚ୍ଛା ଯାହା ପାରିଲା ସେ ତା'ର ସେଇ ହିସାବରେ କଲା। କିନ୍ତୁ ରାସ୍ତା ତ ଏଇନା ଫାଟିକିରି ସବୁ ତାକୁ ତାଡ଼ିକିରି ଇଏ କରିଛନ୍ତି, ଯେଉଁ ରାସ୍ତା ବର୍ଷାରେ ଫାଟିଗଲା ରାସ୍ତା 15-20 ଦିନ ଭିତରେ। ରବୀନ୍ଦ୍ର ଦାସ, କ'ଣ କହିବେ ଆପଣଙ୍କର ଯେଉଁ ରାସ୍ତା ଅନିୟମିତତା ହେଇଛି, 15 ଦିନ ହେଇଥିଲା, ରାସ୍ତା ଭୁଶୁଡ଼ି ପଡ଼ିଛି, ଏ ନେଇ କ'ଣ କହିବେ? ଏ ରାସ୍ତାର ଯେଉଁ କାର୍ଯ୍ୟକ୍ରମ ହେଉଛି, ବର୍ତ୍ତମାନ କଣ୍ଟ୍ରାକ୍ଟର ଆମର ଠିକ୍ସେ ଡ୍ରେସିଂ କାମ କରୁନାହାନ୍ତି, ଯାହାଫଳରେ ଆମେ ବି ବହୁତ ହଇରାଣ ହେଉଛୁ। ଇଏ ହେଉଛି କାମ 2 ନମ୍ବର କାମ ହେଉଛି, ଯେଉଁଟାକି ଯେତିକି ପର୍ଯ୍ୟାୟରେ କାମଟା ହେବା କଥା ସେ ପର୍ଯ୍ୟାୟରେ କାମଟା ହେଇପାରୁନି। ସରକାରଙ୍କର ଯେଉଁ ଯେତିକି ଅର୍ଥ ରାଶି ଆସୁଛି ଯାଉଛି, ଇଏ ତାଙ୍କୁ ଯେଉଁ କଣ୍ଟ୍ରାକ୍ଟର ମାନେ କି ରହୁଛନ୍ତି, ସେମାନେ କାମଟା ଠିକ୍ ଭାବରେ ସୁଚାରୁ ଭାବରେ କରିପାରୁନାହାନ୍ତି, ଯାହାଫଳରେ ଆମେ ସାଧାରଣ ଲୋକ ଆଗରୁ ବି ହଇରାଣ ହେଉଥିଲୁ, ଏବେ ବି ବର୍ତ୍ତମାନ କାମ ହେଉଛି ହଇରାଣ ହେଉଛି। ଏଇ ଆଗକୁ ଆସୁଛି ଚାଷ କାମ ହେଉଛି, ଆମେ ଚାଷୀ ଘର ଇଏ କାମଟା କରିବା ଦ୍ୱାରା ଠିକ୍ସେ ନହେଲା ବେଳକୁ ଇଏ ବାଟରେ ହଜାର ହଜାର ଲୋକ ଡେଲି ରାତି ପାଇଲେ ଯିବା ଆସିବା କରୁଛନ୍ତି। ସେଥିପାଇଁ ଆମେ ଚାହୁଁଛୁ ଏ କାମଟା ଯେତିକି ହେଉଛି ଠିକ୍ ସୁଚାରୁ ରୂପେ ହେଉ, ସରକାର ଏବଂ ପ୍ରଶାସନ ସମସ୍ତେ ଅନୁଧ୍ୟାନ କରିକି ଏ କାମଟାକୁ ସେଇ ଠିକ୍ ସୁଚାରୁ ରୂପେ ମାନେ କରନ୍ତୁ। ଯେଉଁଭଳିଆ ନିମ୍ନମାନ କାମ ହେଇଛି ଯେଉଁ କହୁଛନ୍ତି, ତାକୁ ନେଇ କ'ଣ କହିବେ, କ'ଣ ଦାବି ରହିଛି ଆପଣ? ନାଇଁ, ଆମର ଦାବି ରହିଛି ଏ କାମ ଯଦି ଠିକ୍ ସେ ନ ହେବ କାମ ଆମର ବନ୍ଦ କରିଦେବୁ। ଲାଷ୍ଟକୁ ଆମେ ଏଇ ଲାଷ୍ଟକୁ ପର୍ଯ୍ୟାୟ ରହିଛୁ, କାମଟା ଠିକ୍ ହେବା ଦରକାର। ସୁରେନ୍ଦ୍ର କୁମାର ସେନାପତି, କ'ଣ କହିବେ ଯେଉଁ ରାସ୍ତା ନେଇକି, କ'ଣ କହିବେ ଆପଣ? ଆଜ୍ଞା, ରାସ୍ତା କଥା କିଛି କୁହନ୍ତୁନି, ରାସ୍ତା ତିଆରି ହେବାର 15 ଦିନ ବି ହେଇନି। ପ୍ରଥମ ଥର ବର୍ଷା ଯେତେବେଳେ ହେଲା କର ଧୋଇଗଲା, ସେ କଣ୍ଟ୍ରାକ୍ଟର କ'ଣ ଆସିଲେ ତ ସାଇଡ଼୍ରେ ମାଟି ପକାଇ ଦେଇ ଚାଲିଗଲେ। ତାପରେ ପୁଣି ଯେତେବେଳେ ବାତ୍ୟା ବେଳେ ଯେଉଁ ବର୍ଷା ହେଲା, 2 ଦିନ ନା 3 ଦିନ ଲଗାତାର ବର୍ଷା ହେଲା, ସେଇ ଲଗାତାର ବର୍ଷାରେ ଆଜ୍ଞା କିଛି ନାହିଁ, ରାସ୍ତା ମଝିରୁ ଫାଟି ଟୋଟାଲ ତଳକୁ ଖସିଗଲାଣି। ଏଇଟା କ'ଣ କ'ଣ ପାଇଁ ମାନେ ଏମିତି? ଆଜ୍ଞା, ଇଏ ପ୍ରଶାସନର ଅବହେଳା, କାରଣ ପ୍ରଥମ ରାସ୍ତା ଯେତେବେଳେ ତିଆରି ହେଇଥିଲା ଏଠି କୌଣସି ପ୍ରଶାସନ ଅଧିକାରୀ ଆସୁନାହାନ୍ତି, କୌଣସି ବିଭାଗୀୟ ଅଧିକାରୀ ଆସିବେ ନାହିଁ ଏଠିକି, କଣ୍ଟ୍ରାକ୍ଟର ମନ ଇଚ୍ଛା ତାଙ୍କର କାମ କରିବେ, ଯାହାଦ୍ୱାରା ଅବସ୍ଥା ଏଠି ସିଏ ଆଉ। ବର୍ତ୍ତମାନ କ'ଣ କଣ୍ଟ୍ରାକ୍ଟର ଏଇ ଯେଉଁ କାମ କରୁଛି, ତାପରେ କ'ଣ କାର୍ଯ୍ୟାନୁଷ୍ଠାନ ଆପଣ ଚାହୁଁଛନ୍ତି? ଆମେ ଚାହୁଁଛୁ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଉ, କିନ୍ତୁ ଯେହେତୁ କାଲି ଉପରୁ ସବୁ ଅଧିକାରୀମାନେ ଆସିଥିଲେ, କାଲି ଆମେ ଦେଖିଛୁ 3-4 ଜଣ ଅଧିକାରୀ ଯେଇ ଏକ୍ଜିଟ୍ ଇଞ୍ଜିନ୍ ସବୁ ଆସିଥିଲେ କାଲି, କ'ଣ ଦେଖି ଦେଖି ଚିହ୍ନ ଦେଖି ଯାଇଛନ୍ତି, ଏଗୁଡ଼ୁ ଖୋଳା ହେବ କ'ଣ ହେବ ସେ କରିକରି ଯାଇଛନ୍ତି, ଦେଖାଯାଉ ବର୍ତ୍ତମାନ ତ ଖୋଳା ଦେଖୁଛନ୍ତି।